ସ୍ମିତା ଆଚାର୍ଯ୍ୟଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ମଳୟ ମହାନ୍ତି। ଭୁବନେଶ୍ୱର ମହାନଗର ନିଗମ ପାଇଁ କଂଗ୍ରେସର ମେୟର ପ୍ରାର୍ଥୀ ଭାବେ ମହିଳା ମେୟର ଭାବରେ ମଧୁସ୍ମିତା ଆଚାର୍ଯ୍ୟଙ୍କ ନାଁ ଘୋଷଣା ହୋଇଛି। ପ୍ରଥମେ ଘୋଷଣା ହୋଇଛି କାରଣ ଅନ୍ୟ ଦଳମାନେ ଏପର୍ଯ୍ୟନ୍ତ ଫାଇନାଲ କରିନାହାନ୍ତି। ବର୍ତ୍ତମାନ ନାଁ ଘୋଷଣା ହୋଇଛି, ବହୁତ ଉତ୍ସାହିତ ସେ ଅଛନ୍ତି ଏବଂ ଅପେକ୍ଷା ବି ରଖିଛନ୍ତି। ନିଶ୍ଚିତ ଭାବରେ ବିଜୟୀ ହେବେ ସେ, ଲୋକଙ୍କ ସମର୍ଥନ ତାଙ୍କ ସପକ୍ଷରେ ରହିବ। ମ୍ୟାଡ଼ାମ୍, ଆପଣଙ୍କୁ ଅଭିନନ୍ଦନ ଜଣାଇବି ଜି ମିଡ଼ିଆ ତରଫରୁ। କ'ଣ କହିବାକୁ ଚାହିଁବେ, କେତେ ଉତ୍ସାହିତ ଅଛନ୍ତି ଏବଂ କେତେ ପ୍ରସ୍ତୁତ ଅଛନ୍ତି? ମାନେ ବର୍ତ୍ତମାନ ମୁଁ ପ୍ରଥମେ ଧନ୍ୟବାଦ ଦେବି ମୋ ଜାତୀୟ ଦଳ କଂଗ୍ରେସକୁ, ସଭାପତି ମହୋଦୟଙ୍କୁ, ଡିସି ସଭାପତି ମହୋଦୟଙ୍କୁ, ମହିଳା କଂଗ୍ରେସକୁ, ଯୁବ କଂଗ୍ରେସକୁ, ଜନସାଧାରଣ ଭୁବନେଶ୍ୱରବାସୀଙ୍କୁ, ମିଡ଼ିଆ ଭାଇ ଭଉଣୀମାନଙ୍କୁ, ଆପଣଙ୍କୁ ମଧ୍ୟ। ମୁଁ ଆସିଛି ରଣାଙ୍ଗନରେ ଲଢ଼େଇ କରିବାକୁ ଆସିଛି, କୌଣସି ମୁର୍ଦ୍ଦାକୁ ଏବେ ବର୍ତ୍ତମାନ ମୁଁ ସାମ୍ନାକୁ ରଖିବି ନାହିଁ। ମୁଁ ମୋର ଆଗାମୀ କାମରେ ଆପଣମାନଙ୍କ ପାଖରେ ମୁର୍ଦ୍ଦା ଆପଣମାନେ ଦେଲେ ମୁଁ ତାକୁ କିଭଳି ଭାବରେ କାର୍ଯ୍ୟକାରୀ କରିବି ତାହା ଆପଣଙ୍କ ସମ୍ମୁଖରେ ମୁଁ ପ୍ରକାଶ କରିବି। ମୁଁ ଆସିଛି ଲଢ଼େଇ କରିବାକୁ, ମୋତେ ଆଜ୍ଞା ମିଡ଼ିଆ ଭାଇ ଭଉଣୀମାନେ ମୋତେ ଟିକିଏ ଟାଇମ୍ ଦିଅନ୍ତୁ, ମୁଁ ଜନସାଧାରଣଙ୍କ ପାଖରେ ତାଙ୍କର ଖୁସିଟା ସେମାନେ ଦେଖନ୍ତୁ, ତାଙ୍କର ପ୍ରପର ପ୍ରାର୍ଥୀ ପାଖରେ ସେ ପହଞ୍ଚନ୍ତୁ। ମୁଁ ଆପଣଙ୍କୁ ଏତିକି ଅନୁରୋଧ କରୁଛି, ମୁଁ ଆପଣଙ୍କ ସହିତ ରହିଛି, ଆପଣ ମୋ ସହିତ ରହିଛନ୍ତି। ମ୍ୟାଡ଼ାମ୍, ଆପଣ ଯଦି ଦେଖିବେ ବିଜୁ ଜନତା ଦଳ ସବୁଠୁ ପ୍ରଭାବୀ ଦଳ, ଯେତେବେଳେ ପଞ୍ଚାୟତ ନିର୍ବାଚନ ଗୋଟିଏ ୱାନ୍ ସାଇଡେଡ୍ ଭିକ୍ଟ୍ରି ହୋଇଛି, ସେହି ସମୟରେ ସେମାନେ କହିବା କଥା ଆମେ ଯାହାକୁ ପ୍ରାର୍ଥୀ କଲେ ତାଙ୍କ ସପକ୍ଷରେ ଭୋଟ୍ ଯିବ, ଲୋକମାନେ ନବୀନ ବାବୁଙ୍କ ଚେହେରାକୁ ଦେଖି ଭୋଟ୍ ଦେବେ, ତେଣୁ ସେହି ହିସାବରେ ଆପଣ କେମିତି ଲଢ଼େଇ ଦେବେ ତାଙ୍କ ସାଙ୍ଗରେ? ମୁଁ କୌଣସି ଦଳକୁ ଆଜ୍ଞା ଆକ୍ଷେପ କରିବି ନାହିଁ, ମୁଁ ଜନସାଧାରଣଙ୍କୁ ଦେଖେ। ମୁଁ ଜାଣେ କଂଗ୍ରେସ ଦଳ ଗୋଟେ ଠିକ୍ କ୍ୟାଣ୍ଡିଡେଟ୍ ଦେଇଛି, ଯାହାର ଛୋଟବେଳେ ଗୋଟେ ସ୍ୱପ୍ନ ଥିଲା, ଭୁବନେଶ୍ୱରବାସୀଙ୍କ ପାଇଁ କିଛି କରିବାର ସ୍ୱପ୍ନ ଥିଲା, କରିଛି ମଧ୍ୟ, ମିଡ଼ିଆ ବ୍ୟାକ୍ରେ କରିଛି, ଯେଉଁଟାକି ଆଜି ମୁଁ ଆପଣଙ୍କ ସାମ୍ନାରେ ଛିଡ଼ା ହୋଇଛି। ମୁଁ କୌଣସି ଚିହ୍ନକୁ ଡରେନି, ମୁଁ ମୈଦାନକୁ ଆସିଛି, ମୁଁ ମୈଦାନରେ ଜୟଯୁକ୍ତ କିଭଳି ହେବି ଆପଣମାନେ ସେଇଟା ବିଚାର କରିବେ, ଆପଣମାନଙ୍କ ସହଯୋଗ ରଖିକି ଜୟଯୁକ୍ତ ହେବି, ଏଇଟା ମୋର ଦୃଢ଼ ବିଶ୍ୱାସ। କ'ଣ କ'ଣ ପ୍ରସଙ୍ଗ ନେଇ ଲୋକଙ୍କ ପାଖକୁ ଯିବେ? ସେମାନେ ବିକାଶର କଥା ବିଜେଡି କହୁଛି, ବିଜେପି କହୁଛି ନରେନ୍ଦ୍ର ମୋଦିଙ୍କର ବିକାଶର ଚିତ୍ର ଏମିତି ଅଛି, ଆମେ ପୁରା ଭୁବନେଶ୍ୱରକୁ ସ୍ମାର୍ଟ ସିଟି କୁହନ୍ତୁ, ଭୟଙ୍କର ଭାବରେ ସଜେଇ ଦେଇଛୁ, ଲୋକଙ୍କର ବିକାଶକୁ ଆମେ ଆଗକୁ ନେଇଛୁ। ଆପଣ କୋଉ କୋଉ ପ୍ରସଙ୍ଗ ନେଇକି ଯିବେ, ଲୋକମାନେ କାହିଁକି ଆପଣ ଗ୍ରହଣ କରିବେ? ଆଜ୍ଞା, ଆଜି ଏଇଟା ଡିକ୍ଲେୟାର ହେଲା, ପ୍ରାର୍ଥୀ ଡିକ୍ଲେୟାର ହେଲା, ବିକାଶ କ'ଣ କରିବା କ'ଣ ନ କରିବା, କ'ଣ ହେଇଛି ଭୁବନେଶ୍ୱରରେ, ମୁଁ ବା ମାଷ୍ଟର କ୍ୟାଣ୍ଟିନ ଆଜ୍ଞା, 2 ନମ୍ବର 3 ନମ୍ବର ଝିଅ, 2 ନମ୍ବର ବୋହୂ, ତେଣୁ ମୁଁ କ'ଣ କହିବି, କ'ଣ କ'ଣ ସମସ୍ୟା ମାନେ ଅଛି ରାଜଧାନୀବାସୀମାନଙ୍କ ପାଖରେ, ସମସ୍ୟା କୁହାଯାଏନି, ସେ ତ ସକାଳ ପାଇଲେ ସମସ୍ୟାର, ଡ୍ରେନେଜ୍ ସମସ୍ୟା, ପାଣି ସମସ୍ୟା, ଛୁଆଙ୍କୁ ପାଠ ପଢ଼େଇବାର ସମସ୍ୟା ଇତ୍ୟାଦି, ଆପଣମାନଙ୍କୁ ରାସ୍ତାଘାଟର ସମସ୍ୟା, ଗୋଟେ ଗାଡ଼ି କାର୍ ପାର୍କିଂର ସମସ୍ୟା, ହେଲମେଟ୍ ସମସ୍ୟା, ଆମର ହୋଲ୍ଡିଂ ଟ୍ୟାକ୍ସ ସମସ୍ୟା, ମୁଁ ଆପଣଙ୍କ ପାଖରେ ରାଜନୈତିକ ମୁର୍ଦ୍ଦା ରଖିବାକୁ ଚାହେଁନି। ମୁଁ ଆପଣମାନଙ୍କ ପାଖରେ ଯେଉଁ ସମସ୍ୟା ମାନେ ମୁଁ ଜାଣିଛି, ମୁଁ ଛୋଟବେଳୁ ଜାଣିଛି, ଖାଲି ଯେ ମୁର୍ଦ୍ଦାର ସମସ୍ୟା ନୁହେଁ, ବ୍ୟକ୍ତିଗତ ସମସ୍ୟାକୁ ଆକ୍ଷେପ କରି ମୁଁ କହିବି, ମୁଁ ବ୍ୟକ୍ତିଗତ ସମସ୍ୟା ରାଜଧାନୀବାସୀମାନଙ୍କର ଜାଣିଛି, ତେଣୁ ଏହି ବ୍ୟକ୍ତିଗତ ସମସ୍ୟାକୁ ନେଇକି ପ୍ରଥମେ ମୁଁ ଏକମତ ତାଙ୍କର କାର୍ଯ୍ୟକାରୀ କରିସାରିଲା ପରେ ମୁଁ ଆମର ଯେଉଁ ମୁର୍ଦ୍ଦା ରହିଛି ତା ସମସ୍ୟା ମାନେ ରାଜନୈତିକ ମୁର୍ଦ୍ଦା ଯେଉଁଟା ରହିଛି, ମୁଁ ସେହି ସମସ୍ୟା, ମୁଁ ରାଜନୈତିକ ମୁର୍ଦ୍ଦାକୁ ଯାଏନି, ମୁଁ ବ୍ୟକ୍ତିଗତ ମୁର୍ଦ୍ଦାକୁ ଯାଏ। ଆପଣ କୁହନ୍ତୁ ରାଜଧାନୀରେ ଆମର ପ୍ରଥମେ ଆମେ କହିବା ଗୋଟେ ଘରେ ଗୋଟେ ନାରୀ ସଚେତନ ହେଲେ ଦେଶ ସଚେତନ ହେବ, ସେ ଯଦି ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ନହେଲା ତାହେଲେ ତା ପରିବାରର ତ ଖୁସି ନାହିଁ, ସେ ଦେଶର ରାଜ୍ୟର ଖୁସି କେମିତି ଦେବ? ଯେ ପ୍ରତ୍ୟେକ ଘରେ ପ୍ରତ୍ୟେକ ନାରୀ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହୁଅନ୍ତୁ, ତା ସ୍ୱାମୀକି ସହଯୋଗ କରନ୍ତୁ, ତା ବାପାକୁ ସହଯୋଗ କରନ୍ତୁ, ତା ଶ୍ୱଶୁରକୁ ସହଯୋଗ କରନ୍ତୁ, ନିଜ ପାଖରେ ସବୁ କ୍ୟାଲିଭରିଟି ଅଛି, ଆପଣ ସେ କ୍ୟାଲିଭରିଟିର ଚିହ୍ନ ଦିଅନ୍ତୁ, ସେଲ୍ଫ ଇଣ୍ଡିପେଣ୍ଡେଣ୍ଟଟା ମୁଁ ପ୍ରଥମେ ଆକ୍ଷେପ କରିବି, ଏଇଟା ଗୋଟେ ମୁର୍ଦ୍ଦା ନାହିଁ, ଏଇଟା ମୋର ବ୍ୟକ୍ତିଗତ ସହମତି, ତେଣୁ ଏ ବ୍ୟକ୍ତିଗତ ସହମତିକି ନେଇ ଆଜ୍ଞା ମୁଁ ଚାଲିବି, ତେଣୁ ମୁଁ କୌଣସି ରାଜନୈତିକ ଦଳ ଉପରେ ଆକ୍ଷେପ କରେନି, ମୁଁ ଆସିଛି ଲଢ଼ିବାକୁ, ମୁଁ ଆସିଛି ଜୟଯୁକ୍ତ ହେବାକୁ। ଥ୍ୟାଙ୍କ ୟୁ ସୋ ମଚ୍। ଧନ୍ୟବାଦ ବେଷ୍ଟ ଅଫ୍ ଲକ୍ ମ୍ୟାଡ଼ାମ। ମୋର ଏଇ କଥା ନେଇକି ସେ ଲୋକଙ୍କ ପାଖକୁ ଯିବେ ଯେ ମହିଳା କେମିତି ସ୍ୱାବଲମ୍ବୀ ହେବ, ମହିଳା କେମିତି ଆଗକୁ ବଢ଼ିବା ସମୃଦ୍ଧ ହେବ, ଏବଂ ଭୁବନେଶ୍ୱର ସମସ୍ୟା ଅଛି ସେହିସବୁ ପ୍ରକୃତ ସମସ୍ୟାକୁ ନେଇକି ଲୋକଙ୍କ ପାଖକୁ ଯିବେ, ଏବଂ ତାଙ୍କର ବିଶ୍ୱାସ ଯେ ନିଶ୍ଚିତ ଭାବରେ ଲୋକ ତାଙ୍କୁ ସମର୍ଥନ କରିବେ, ଏଠି ଦଳ ଆଗେ ରହିବ ନାହିଁ, ତେଣୁ ତାଙ୍କର ଯାହା ବ୍ୟକ୍ତିତ୍ୱ ଅଛି ସେ କଥାକୁ ଲୋକ ପସନ୍ଦ କରିବେ, ତାଙ୍କର ଯାହା ବର୍ତ୍ତମାନ ଅପେକ୍ଷା ଅଛି ସେ ଅପେକ୍ଷା ପୂରଣ ହେବ, ସେ ଜୟଯୁକ୍ତ ହେବେ, ଏହି ଅପେକ୍ଷା ରଖିଛନ୍ତି ଏବଂ ଏ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଜି ମିଡ଼ିଆ ଆଗରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଗନିଙ୍କ ସହ ମଳୟରଞ୍ଜନ ମହାନ୍ତି, ଜି ମିଡ଼ିଆ। ବୁଲେଟିନ ଶେଷରେ ହେଡ୍‌ଲାଇନ୍ସ ପୁଣି ଥରେ। ପ୍ରାୟୋଜକ ODM ଗ୍ଲୋବାଲ ସ୍କୁଲ, ଅନଲକ୍ ୟୋର୍ ପୋଟେନ୍ସିଆଲ।